ମୁଁ ବାବା ଗୌରୀ ତମେ ଏଠି କାହିଁକି ଆସିଛ? ତା ଛଡ଼ା ତମେ ମୋ ନାଁ ଜାଣିଲ କେମିତି? ମୁଁ ତୋ ବିଷୟରେ ବହୁତ କଥା ଜାଣିଛି। ମୋ ବିଷୟରେ? ହଁ ତୋ ବିଷୟରେ। ତୁ ଶିବୁ ଦାଦାକୁ ଜାଣିଛୁ? ନାଇଁ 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 ମୁଁ କୋଉ ଶିବୁ ଦାଦାକୁ ଜାଣିନି। সেই শিবু দাদা ଯୋଉ ଶିବୁ ଦାଦା ସହିତ ତୋର ଦୈହିକ ସମ୍ପର୍କ ଥିଲା। ଏସବୁ ତମେ କେମିତି ଜାଣିଲ? ମୁଁ ତତେ କହିଛି ମୁଁ ତୋ ବିଷୟରେ ଆଗରୁ ବହୁତ କଥା ଜାଣିଛି। ଏଇ ଯେମିତି ଶିବୁ ଦାଦା ମରିଗଲା ପରେ ତୁ ସେ ପୋଲିସ ଅଫିସରଟାକୁ ଫସାଇ ଭଡ଼ାରେ ମିଛ ମା ବାପା ଆଣି ବାହାଘର ହେଇଗଲୁ। ପ୍ଲାଣ୍ଟ ସକ୍ସେସ୍ ହେଇସାରିଲା ପରେ ସେଇ ମା ବାପାକୁ ତୁ ତୀର୍ଥ କରିବା ପାଇଁ ପଠେଇଦେଲୁ। ଆଉ ତୀର୍ଥ ଗଲା ପରେ ଦୁର୍ଘଟଣାରେ ମୃତ ବୋଲି ତୁ ଘୋଷଣା କରିଥିଲୁ। ଆଉ ତାପରେ ତୁ ଏଠିକି ଆସି ଶାନ୍ତିରେ ସଂସାର କରୁଛୁ। ଏସବୁ କଥା ତମେ ଜାଣିଲ କେମିତି? ଶମ୍ଭୁ ଶଙ୍କର ତମେ ଏଠିକି କାହିଁକି ଆସିଛ? କଣ ପାଇଁ ଆସିଛ? ତମେ କଣ ଚାହୁଁଛ? ତୋ ସ୍ୱାମୀ ପୋଲିସ ଅଫିସର ମନୋଜ ଗୋଟେ ସିକ୍ରେଟ ମିଶନ ନେଇ ଏଠିକି ଆସିଛି। ଆଉ ସେଇ ସିକ୍ରେଟ ମିଶନର ଜରୁରୀ ତଥ୍ୟ ସେ ଏକ ଡାଏରୀ ଭିତରେ ରଖିଛି। ଓ ସେ ଡାଏରୀଟା ଦରକାର। ସେ ଡାଏରୀ ମୁଁ କୋଉଠୁ ଆଣିବି? ଶମ୍ଭୁ ଶଙ୍କର ସେ ଡାଏରୀଟା ଦରକାର। ମୁଁ ସେ ଡାଏରୀ କୋଉଠୁ ଆଣିବି? ମୁଁ କେମିତି ଖୋଜିକି ପାଇବି ସେଟା? ମୁଁ ତୋ ବିଷୟରେ ବହୁତ କିଛି ଜାଣିଛି ଆଉ ପ୍ରମାଣ ବି ରଖିଛି। ଦେଖିବୁ ଏଇ ଦେଖ। ତୋରେ ଲଙ୍ଗଳ ଫଟୋ ଗୁଡାକ ସ୍ୱାମୀ ପାଖକୁ ପଠେଇବା ପାଇଁ ମତେ ବେଶୀ ସମୟ ଲାଗିବନି। ମୋ ସୁନା ସଂସାରଟାକୁ ଭାଙ୍ଗି ଦିଅନି। ତମେ ଯାହା କହିବ ମୁଁ ତମ କଥାରେ ରାଜି। ଆରେ କହ ସେ ଡାଏରୀଟା ମତେ କେବେ ଆଣିଦେବୁ? ମତେ କିଛି ଦିନ ସମୟ ଦିଅ, ମୁଁ ସେ ଡାଏରୀ ଖୋଜିକି ଆଣିକି ଦେଇଦେବି। ଠିକ ଅଛି ଟାଇମ୍ ଦେବି, ହେଲେ ବେଶୀ ଦିନ ନୁହଁ। ଆଉ ବେଶୀ ଦିନ ନୁହଁ। ଆଉ ଗୋଟେ କଥା, ଯେ ପର୍ଯ୍ୟନ୍ତ ତୁ ସେ ଡାଏରୀ ମତେ ଆଣି ନ ଦେଇଛୁ ସେ ପର୍ଯ୍ୟନ୍ତ ତୁ ତ ଯୌବନ ଢେଉରେ ମତେ ଗାଧେଇ ଦବୁ। ମୁଁ ତମ ଝିଅ ପଇସା ହେବି। ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି? ତମ ବୟସକୁ ଟିକେ ଦେଖ। ବୟସ ଶମ୍ଭୁ ଶଙ୍କର କହିବୁନି ତ ଏବେ ତ ବୟସକୁ
মানে মু ভাই মতো ভাই তুমি তো বুঝার চেষ্টা কর মু কিছু ভুল করিনি আবে তুই এতে তড় খসি যাবো বে মতে কহ କଣ ହବ ମତେ ନିଦ ଉଣୁଥିଲା ବୋଲି ମୁଁ ବାଡି ପଟକୁ ବସିବାକୁ ଆସିଥିଲି ହେଲେ ମାୟା ମୋ ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲା ନାଇଁ ଭାଇ ବହୁତ ତମେ ମୋର ଆରେ ମୁଁ ଜାଣିଛି ମୋ କଥା କେହି ବି ବିଶ୍ୱାସ କରିବନି ଠିକ ଅଛି ମନୋଜ ସବୁ କଥା ଦେଖିଛନ୍ତି ମନୋଜକୁ ପଚାରିକି ବୁଝିବ ମନୋଜ ଏ କଥା କଣ ଏ କଥାଟା ସତ ମୁଁ ଯେତେବେଳେ ରୁମକୁ ପଶି ଆସେ ବାଇରେ ସେ ଭାଇ ସହିତ ଛି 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 ଏ କଥା ମୁଁ କେବେ ବି ଚିନ୍ତା କରିନଥିଲି ଆଉ ଚିନ୍ତା କରିବ ବୋଲି ଆଉ ଚିନ୍ତା କରିବା ଦରକାର ନାହିଁ ଚାଲ ବର୍ତ୍ତମାନ ଆମେ ଘର ଛାଡ଼ି ଚାଲିଯିବ ଆଉ ଏସବୁ ଘଟି ସାରିଲା ପରେ ମୁଁ ଗୋଟେ ମୁହୂର୍ତ୍ତ ବି ଘରେ ରହିବାକୁ ଚାହୁଁନି ଆଉ ଚାଲ ସେ ଭାଇ ଚାଲ ଏ ବୁନୁ अरे हे मनोज तमे घर पाद काढीने बड़ लोकलज्जा हेबरे ये गाँ दांगरे आमे आ मुंडा टेकी चाली पारिबनी हां मुंडा टेकी चाली पारिबनी अरे मनोज अरे पिलाटा तते किछि भूल करि नैछि ता लागि मु तते केमा बागुनी रे अरे अपुजा होई क्षमा मांगिले कोन सब समस्या समाधान कर जाता आज जदी से भाई किछि हे जाय जाता मनोज एबार का नाटक बहुत देखला चलो हमें घर छाड़ी चलिଯିबा हेमा तमे आम मुंह को थरे अनाओ तुमको नेहुरा हो जीवा तमे घर जीवार ना धरनी अबे क्या जीवा अरे जा कौन धरी बोलना अरे जा कौन धरी बोलना अरे जा रे भैया तक निजन का बड़ा दिन भूल मारे अरे जा कौन धरी बोलना
ए बोमा तमे घर जोटा नहीं जाओ एले तमे घर जीवार ना धरनी माँ हेले मोरे गोटे अनुरोध मो भाइया बेटी रही बाकू दियो ये बात देख रही हो वो कौन बने भाइया करू जीवा मु बुझी पाली भाई भाइया भाई तो मते मन प्रेम कर भाई प्रेम नुहे रे मनोज मनीष पणिया अरे जो दिन से रास्ता कड़े तू भौज धरा को देखी निज बायाणी माँ भाभी बायाणी माँ कही कही पछ पछे गोड़े आसला सेई भाइया निटा तरे की कुहू कोथिला केजानी वो हुता भितरे जाकी उठिला मारो ममता आ मुझे ई कोलिया खने भाइया नी बाड़ा करे से भाइयाटा मु समुदिनी पैदा पर पालत गली भाइया नी बा ସିଏ ଘରୁ ଯିବ हेलो ए भाई हाथी बलसरा मुले राजा करो मुसिदा घरे चढ़ी चली जाउची एले तम दुई गाय को मनरी बेलो नहीं रे भाई भाइया हेलो ए भाई तोते मु सब नहीं जानलो एले कहलु मोर तो निजन मुने किछि ठिकाना नाही मुते गोटे बस्ता बादल तोते मु नहीं कि मो सहित कोन गछ बळे रखी थांते बोलो भाई मुए कोन बाहरी गले भी तो
ଦେଖିବୁ ମୁଁ କାମ କରି ତୋ ପାଇଁ ସୁନା ଚୁଡ଼ି ଚୁଡ଼ି ଦିନ ଆଣିବି ଭାଇଆ ଆଉ ତୁ ତା ସୁନା ଚୁଡ଼ି ପିନ୍ଧି ସମସ୍ତଙ୍କୁ କହିବୁ ଏଇ ଦେଖ ମୋ ଭାଇଆ ଦେଇଛି ମତେ ସୁନା ଚୁଡ଼ି
କାହା ସହିତ କଥା ହଉଛ? ନାଇଁ କେହି ତ ନାହାନ୍ତି। ଓ ମନେ ମନେ କଥା ହଉଛ ବୋଧେ? ଏ ଘରେ ବସି ବୋର ହେଇଯାଇଥିବ। ସହଜ ମୁଁ ଗୋଟେ ଅନ୍ଧ। ମୁଁ ଭାବୁଛି ତମେ ସେ ପ୍ରଥମ ପ୍ରେମକୁ ଫେରି ପାରିନ। ହେଲେ ନାନୀ ମୁଁ ତୁମକୁ ବହୁ ବାର କହିସାରିଛି, ତମେ ଚାହିଁଲେ ତମର ସେ ପ୍ରଥମ ପ୍ରେମ ପାଖକୁ ଫେରି ଯାଇପାରିବ। ଏମିତି କଥା କହି ମତେ ବାରମ୍ବାର ଅପମାନ ଦିଅନି। ନାନୀ ତମେ ମତେ ଭୁଲ ବୁଝନି। ମୁଁ ତୁମକୁ ଉପହାସ କରୁନି ନାନୀ। ତୁମକୁ ନିଷ୍ପତ୍ତି ନେବାକୁ ସାହାଯ୍ୟ କରୁଛି। ମାନେ ବାହାଘର ମାନେ ନୁହେଁ କି ଯେ ସ୍ୱାମୀ ସ୍ତ୍ରୀ ହେଇ ଦେହକ ସମ୍ପର୍କ ରହିବା। ବାହାଘର ମାନେ ନୁହେଁ ଯେ ନିଜ ସ୍ୱାର୍ଥୀ ହେଇ ନିଜ ଚିନ୍ତା କରିବା। ବାହାଘର ହେଉଛି ଏକ ଶୃଙ୍ଖଳିତ ବନ୍ଧନ, ଦୁଇଟି ମନକୁ ବାନ୍ଧି ରଖେ ଆଉ ବାଧ୍ୟ କରେ ପରସ୍ପର ମନ କଥା ବୁଝିବା ପାଇଁ। ମୁଁ ଜାଣେ ଆଉ ବୁଝୁଛି ବି ମୁଁ ହଉଛି ତମ ଆଗରେ ଦୋଷୀ। କାହିଁକି ନା ମୁଁ ଗୋଟେ ସ୍ୱାର୍ଥୀ। ମୁଁ ଆଜି ପର୍ଯ୍ୟନ୍ତ ନିଜ ସ୍ୱାର୍ଥ ଦେଖିଛି, କେବେ ବି ତମ ଭାବନାକୁ ବୁଝିବାକୁ ଚେଷ୍ଟା କରିନି। ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ। କାହିଁକି ନା ମୁଁ ତମ ପରି ମହାନ ହେଇପାରିବିନି। ଅଭୟ, ଆରେ ମାମା କଥା ହୁଅ, ମୁଁ ଯାଉଛି ପରେ ଆସିବି। ନାଇଁ ମାମା, କୁହନ୍ତୁ କୁଆଡ଼େ ଆସିଥିଲେ? ନାଇଁ, ଏଇ ଅଭୟ ପାଖରେ କିଛି ଗୋଟେ କାମ ଥିଲା। ନାଇଁ, ମୁଁ ପରେ ଆସିବି, ତମେ ଦି ଜଣ କଥା ହୁଅ। ନାଇଁ ମାମା, ଆମେ ସେମିତି କିଛି କଥା ହଉନଥିଲୁ। କୁହନ୍ତୁ। କଥା କଣ କି, ଏଇ ଅଭୟ ଗୋଟେ ଚେକରେ ସାଇନ୍ କରିବାର ଥିଲା। କୈଳାସରୁ କିଛି ଟଙ୍କା ଦରକାର ଥିଲା ତ, ସେଇଥିପାଇଁ ଆସିଥିଲି। ଏବେ ପରା ସେ ଟଙ୍କା ନେଇଥିଲା, ପୁଣି କଣ କଣ ଟଙ୍କା? ତାକୁ ଥରେ ପଚାରନ୍ତୁ ମାମା। ବିଜନେସ୍ ନାଁରେ ବହୁତ ଗୁଡ଼ା ଟଙ୍କା ନେଇ ସାରିଲାଣି। ମୁଁ ବୁଝୁଛି ବାପା, ସିଏ ତ ଆଗକୁ ଜମା ଆସେନି। ତାର ଟଙ୍କା ଦରକାର ହେଲେ ମତେ ସେ ତୋ ପାଖକୁ ପଠେଇ ଦଉଛି। ତଥାପି ମାମା ଆପଣ ଟିକେ ତାଙ୍କୁ ପଚାରି ଦିଅନ୍ତୁ, ସେ ଏତେ ଗୁଡେ ଟଙ୍କା କଣ କରୁଛନ୍ତି? ମାନେ ଠିକ ଅଛନ୍ତି ମାମା? ହଁ ଅଭୟ, ତୁ ଆଉ ମାନେ ଠିକ କଥା କହୁଛ। ମୁଁ ତାକୁ ଆଜି ଯାଇ କହିଦେବି, ତୋର ଯାହା ଦରକାର ତୁ ଅଭୟକୁ କହ। ଆଉ ନେଲି ବାପା, ଏଇଥିରେ ଗୋଟେ ସାଇନ୍ କରିଦେଲୁ। ଦିଅ ମାମା ଦିଅ। ନେ ନେ। କେତେ ଟଙ୍କା ଚାହିଁଛି ମାମା? ଏଇ 20,000 ଟଙ୍କା। ମାନେ ଦେଖିଲ କେତେ ଟଙ୍କା ଅଛି? ଇଏ ତ କୁହ ମାନେ, ଆରେ କୁହ ମାନେ 2 ଲକ୍ଷର ଚେକ୍। ମାମା। ଆରେ କାଇଁ ଦେଖି ଦେଖି? ଆରେ ମତେ ବୋଧେ ଭଲ କି ଦିଶୁନି। ଆରେ ସିଏ ତ କହୁଥିଲା 20,000 ଟଙ୍କା ବୋଲି। ହେଲେ ମୁଁ ଯାଇ ତାକୁ ଆଜି ପଚାରିଲି, ମତେ ସେ ମିଛ କହିଲା କାହିଁକି? ମୁଁ ଆଜି ପଚାରି ତାପରେ ଯାହା। ମାମା ବୋଧେ ମତେ ଭୁଲ ବୁଝୁଛନ୍ତି। ନାଇଁ ମାନେ ତମେ ସେମିତି ଭାବନି। ଶୁଣ ମାମା, ମାନେ ଏ ଘରର ସବୁ ଦାୟିତ୍ୱ ବୁଝିବ, ବ୍ୟାଙ୍କ କଥା ବି ବୁଝିବ। ହଁ ହଁ, ଏ ତ ଭଲ କଥା। ଆଉ ତା ପାଖରେ ଶିକ୍ଷାଗତ ଯୋଗ୍ୟତା ଭଲ ଭାବରେ ଅଛି। ଆଉ ମାନି ବୁଝିଲେ ବହୁତ ଭଲ ହବ। ନା କଣ ଭାବନି? ମୁଁ ଏବେ ଆସୁଛି। ମାମା ବୋଧେ ମୋ କଥା ରାଗିଲେ, ଖରାପ ଭାବିଲେ। ନାଇଁ ତମେ ସେମିତି ଭାବନି। ଆଜିଠାରୁ ଏ ଘର ଦାୟିତ୍ୱ ତମର। ଏଇ ନିଅ ଚାବି। ଆରେ ନିଅ ଚାବି।
ଆକ୍ରମଣ କରୁଥିଲା ଆଉ ମଣିଷ ପରି ଲଢୁଥିଲା। ମୋର ସନ୍ଦେହ ହଉଛି ସେଟା ଭାଲୁ ନା ଭାଲୁ ପରି ଆମ ଉପରେ ନଜର ରଖୁଥିବ କିଏ? ମଣିଷ ପରି ବାବା ସବୁ ଆକାଶ ପଡ଼ି ଯାଇଛି ବାବା। এই তো একটা ছোট্ট ক্লিপটা নে বামু করো মুস্ত ବାବା ସେ ଇନ୍ସପେକ୍ଟର ମନୋଜ ଆସିବା ଦିନଠାରୁ ଆମର ସବୁ ଅସୁବିଧା ହେଇଯାଇଛି ବାବା। ଆମର ମାଲ ମଧ୍ୟ ଟଙ୍କା ସେ ଇନ୍ସପେକ୍ଟର ମନୋଜ ସିଜ୍ କରିଦେଇଛି ବାବା। ସେଥିରେ ପ୍ରାୟ 1,000 ଟଙ୍କାର ମାଲ ଥିଲା ବାବା। ସେଟା ଇନ୍ସପେକ୍ଟର ମନୋଜ ଆମର ସବୁ ସିଜ୍ କରିଦେଇଛି ବାବା। ବାବା ପୋଲିସ ହାତରେ ଆମେ ଯେମିତି ହେଲେ ବି ଖସିକି ପଳେଇ ଆସିଛୁ ବାବା। ଠିକ ଅଛି ହେଲେ ଏତେ ବଡ ଲସ୍ଟା ଭରଣ କରିବ କିଏ? ଆରେ ଆମ ରାସ୍ତାରେ ଯେ କଣ୍ଟା ହଉଛି ତାକୁ ଜୀବନ ସବୁ ତାମାନେ ମରା ସବୁ ସମୟ ସୁବିଧା ଦେଖି ସବୁ ବୁଝିଲ ବଦଳ ଭାଇ, ତମେ ଜାଣିଛ ଏବେ ନା ସହରରେ ଗୋଟେ ଭାଲୁ ଆତଙ୍କ ଖେଳାଇଛି। ହଁ ସେ ପଡିଶା ଘର କହୁଥିଲେ କାଳେ ସେ ଯାହାକୁ ପାରୁଛି ତାକୁ ରାମ୍ପି ପକଉଛି। ଯଦି ଆମକୁ ରାମ୍ପି ରାମ୍ପି ତମ ପେଟ ପୁରେଇ ସାରିଲାଣି। ନାଇଁ ବାବା ନାଇଁ। ବଦଳ ଭାଇ ତମେ ନା ଭାରି ଦୁଷ୍ଟ। ଛୁଆ ଖେଳେବୁ ଏ କଥା ଏପର୍ଯ୍ୟନ୍ତ ସେ ବୁଢା ଜାଣିନି। ଯଦି ଜାଣିବ ମୋ ଟଣ୍ଟି ଚିପି ମାରିଦବ। ଆଉ ମୁଁ କଣ ଅଛି ସବୁ ବେଲ ଦେହର ସିଏ ହାତ ଦେଇଦବ ଆଉ ମାରିକି ତା ଗେଣ୍ଡୁ ଖସେଇ ଦେବି। ବୁଢାର ଏତେ ସାହସ କିଏ ଦେଖ ମୁଁ ଭାଇନା ବଣିଆ କାମ କରିନି ମୁକ୍ତା ବଣିଆ କହିଲେ ଶୁଣା ବନ୍ଥଳ ବାରିକ ମୋ ହରି ଘରେ ରହି ମୋ ହରି ଚିତା କାଟିଲୁ ଯାହା ତ କଲୁ ଶେଷରେ ମୁଁ ମାଇ ପିଲାଟାକୁ ପ୍ରେମ ଜାଲରେ ବସେଇ ତା ପେଟ ବୁଲେଇ ସାରିଲୁଣି। ମଉସା ଭୁଲ ହେଇଗଲା ଆଉ ହଉ ହଉ ତ ହେଇଗଲା ଆଉ ମଉସା ଆପେ ମୁଁ ତୋର କୋଉ ମାଉସୀର କହିଥାବେ କୋଉ ମଉସା ମୁଣ୍ଡ ଟିକେ ସମ୍ଭାଳ ଶଳା ମଉସା ଡାକୁଛୁ ସେ ମାଉସୀ କି ନେଇ ରାସଲୀଳା କରିସାରିଲା ପରେ କହୁଛୁ ନା କଣ ମଉସା? କଣ କରିବା ହଉ ତ ହେଇଗଲା ଆଉ ଏଇ ସିଏ ପୁରା ମୋ ଘର ପାଇଁ ମିଛ କହିକି ଘର ଭଡ଼ା ଦେଇ ଦଉଥିଲେ ନା। ବାରମ ଭାଇ ଫିଟେଇବ ତୋର ଘାଇ କହିଲେ ଶଳା ବନ୍ତଳ ମଉସା ଏଇନେ ବାହାରେ ମୋ ଘରୁ ହେଇଯାଉ ବାହାରେ ଶଳା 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 ମୋ ମାଇକି ନା ମୁଣ୍ଡେଇଲାଣି ଯାଇ ଏ ଶଳା ବାହାରେ ଶଳା ବାହାରେ ଏ ବେଲ ତୁ ଘରକୁ ଯା। ଆଉ କଣ ନା ମୋ ବଦଳ ଭାଇ ଯୋଉଟା ମୁଁ ତାଙ୍କ ପଛେ ପଛେ ସିଆଡେ। ପଛେ ଯିବୁ ତାହେଲେ ସାଙ୍ଗେ ସାଙ୍ଗେ ବାହାର ଦିଟା ବାହାର ବେ
ତଳ ମାରେ ତଳ ମାରେ ଯିବୁ 2 ଲକ୍ଷ ଟଙ୍କା ଦିଅ ଆମେ ସାଙ୍ଗେ ସାଙ୍ଗେ ଚାଲି ଯିବୁ 2 ଲକ୍ଷ ହବନି କିଣିବେ ହଁ ତମ ପାସଳା ତୁ ଶାଢ଼ୀ ଧୋଇଛି ହାରିକିନି ଦେଖେଇ କହି ଦଉଛୁ ଦେଇଦେବି ନେଇଯିବୁ ଏଇ କହିଦଉଛି ମୁଁ ଅଙ୍କଳ ହେଇକି ତମେ ଖାଇବନି ନହେଲେ ନହେଲେ କଣ କରିବୁ ନାଇଁ ନାଇଁ କଣ କରିବୁ ଆଜି ଯାଇନା ରାତ୍ରି ପାଇଁ ତମେ ଯୋଉଟା ନ କରି ପାରିଲ ମୋ ଅଙ୍କଳ ଭାଇ ଦିନ ବେଟାରେ କରିକି ଦେଖେଇ ଦେଲେ କେଇଟାରେ ତଳ ମାରେ ପିକୁ ହେଲା ଏ ଗାଈ କାର ତମର ମାତ୍ର ଭାଇ ରାତି ତମର ଏଇ ତୋ ଗାଈରେ ଏଠୁ ଶୀଘ୍ର ବାହାରେ ଚାଲ ମୋ ଗୁହାଳ ଖାଲି କର ମୁଁ ବାଛୁରୀ ଢୁକେଇବି ଖାଲି କର ଦିଅ ଏଇ ସାଙ୍ଗେ ସାଙ୍ଗେ ଯଦି 3 ଲକ୍ଷ ଟଙ୍କା ନ ଦିଅ ତମ ନାଁରେ ଯେତିକି କଳା ଧନ ରିପୋର୍ଟ ଅଛି ସବୁ ନେଇକି କଳା ପେଲେ ପୁରା ବୁଢା ଦବ ନା ନାଇଁ ଦେବି ନା ବେଲ ଦେବି 5 ମିନିଟ୍ ଅପେକ୍ଷା କର ମୁଁ ଏ ପ୍ରଚଣ୍ଡ ମାଗିକିରି ଆଣୁଛି ଆଇଲେ ଶଳା ବନ୍ତଳ ଭାରି ତକୁ ଦେବି ଟିକିଏ ୱେଟ୍ ଧନ୍ୟରେ ଶଳା ମୋ ମାଇକିନିଆ ଶଳା ଏ ବୁଢା ବୟସରେ ବାହାଘର ହେଲେ କଣ ଏମିତିକା ହଉ ତୁ ଏଇଠି ଠିଆ ହ ମୁଁ ଟିକେ କୁରୁ କୁରୁ ଗଣିକିରି ଭୁରୁ ଭୁରୁ ଆଣୁଛି ମୁଁ ସେ ବେକେ ଯା ବୁଢା ଗଲା ବୁଝିଲ ବୁଢାର ସବୁ ଟଙ୍କା ନେଇକି ଆମେ ଏଠୁ ଛୁଟା ପଳେଇବା ଚାଲ ଏଇଠି ହେଲୋ ଏଇ ଖୁସିରେ ଗୋଟେ ଦେଇ ଦଉନୁ ଭାଇ ବତଳ ହଁ ତମେ ଭାରି ବିକଳ ନିଶ୍ଚିନ୍ତ ହେଲା ହେଲା ଅସମ୍ଭାଳ ଦିଅ ସଳ ଏଇ ଦେଲି ନିଅ ସମ୍ଭାଳ
କାର୍ତ୍ତିକ ମାସଟାରେ ଚକୁ ଲଗିଆ କିଛି ରକ୍ଷା କର ଚଳା ଦୌଡେ ମନ ହେଇଆ କୁକୁର ଭଳିଆ ଖାଲି ଗଣ୍ଠି ପଡିଗଲେ ଥାଉ ଥାଉ ବେଲ ଏ ବେଲ ଆପେ ବେଲ ନିଅ ପୁରା 3 ଲକ୍ଷ ଟଙ୍କା ଅଛି ଆମେ ଚାଲିଲୁ ମଉସା ହନିମୁନରେ ପୁରା ଦିଲ୍ଲୀ ମୁମ୍ବାଇ ବୁଲି ବୁଲାକି ଆସିବୁ ଆଉ ମୁଁ ବାଇନ ମୁଣିଆ କାମ କରିନିଆ ମୁଠା ମାଣିଆ ହେଲା ପ୍ରଥମ ଥର କାମ ନ କରି ପାରିଦେଲି ମୁଠା ମାଣିଆ ମଉସା ମଉସା ଆମକୁ ଆଶୀର୍ବାଦ ଦିଅନ୍ତୁ ହାଲୋ ବେଲୋ ମତେ ମଉସା ଡାକୁଛୁ ଏମିତି ବେଳେ ବେଳେ ହୁଏ ନା ମଉସା ହଁ ଯାଉଛୁ ଟୁକାକୁ ଦେଖିଲେ ତମର ରସରେ ମାରୁଛି ବାଏ ବାଏ ଶଳା ଶେଷରେ ମୋ ମାଲଟାକୁ ମୋଠୁ ଛଡେଇ ନେଲୁ ଶଳା ଧର୍ମ ଶୋଇବନିରେ ତମକୁ ତମ ଉପରେ ଗାଡି ଚଢିଯିବ ତୁ ସକାଳୁ ସକାଳୁ ଅମି ପାରୁଟି ଗାଡିରେ ଦଖାଉ କହିଲ ବେଲ ତୋ ଉପରେ ନାଚ ଗାଡି ଉଲ୍ଟି ପଡିବ ଶଳା ଏ ବୁଢା ବୟସରେ ମତେ ହିନସ୍ତା କରୁଛ କାହାକୁ କହିବି ଆଉ ସବୁ ଏ ବୁଢା ବୟସରେ ତ ବାହାଘର ହେଲେ ଏମିତି ହିନସ୍ତା ହବାକୁ ପଡେ ସବୁ ସବୁ ମୋ ଗୋପାଳ ଦୋଷ हेलो विशेष घोषणा बंतल इस सीन रे मुग्ध होई तांका सुई गेली संध्या भाव 51 टंका पुरस्कृत करछन्ती तेणु अनुष्ठान तरफରୁ ତାଙ୍କୁ ଅନେକ ଧନ୍ୟବାଦ जातना चंद्रणा एठी सबदिन सुख मोरानी सात तळ सिंधु माया मरिची का सब उहुड़ी रंगर भांगी जीव सपन भव चलना केही तोर होई केही तोर होई लुह तनी या या लागी रही भितरे भितरे में बाहर चिपरा केमिति कमिबो ସବୁ ଆପଣ ସେଇ ଫଟା କପଡ଼ାର ଦୋଷ ए तोरा अरे फटा गोपाल काहे की दोष दउछ ठीक समरे गाइतिले दिना रोगटा टिके उनाई जांता हेले
ଚାଲିଛି ନା ଏରୁ କାଢିବୁ ଆମେ ତ ହଁ ଚୌଷଟଟା ପଡ଼ିଛି ଆଗ ବୁଲେଇ ଭିତରେ ତାପରେ 32ଟା ପକେଇବୁ ସେକେଣ୍ଡ ଡେଲି ମେଡିସିନ ଠିକ ସମୟରେ ଖାଉନା କି? ରୋଗଟା ଭଲ ହବା ପରିବର୍ତ୍ତେ ଖରାପ ଆଡକୁ ଦେଖେଇଲାଣି ଡକ୍ଟର କହିଲେ ରୋଗଟା ଭିତରେ ଗମ୍ଭୀର ପାଲଟିଗଲାଣି ସେଥିପାଇଁ ତ ମେଡିକାଲରେ ମେଡିସିନ ଗୋଟେ ମାସ ନେଇ ଆସିଥିଲି ହରେ ମନୋଜ ଔଷଧଟା ଗୋଟାଏ ଦି ଦିନ ଖାଇଥିଲେ ସେ ରୋଗଟା ଭଲ ହେଇଯାଇଥାନ୍ତା। ହେଲେ ଏବେ ତ ରୋଗଟା ବହୁତ ଗମ୍ଭୀର ଆଡକୁ କଣ୍ଡିସନ ଗତିଗଲାଣି କଥା କଣ କି ମନୋଜ ଔଷଧଟାକୁ ମୁଁ ଥାକିରେ ଥୋଇଥିଲି ହେଲେ ଖୋଜିଲା ବେଳକୁ ମୁଁ ପାଉନି। ରୋଜଗାର କରି ସିନା ଔଷଧଟା କିଣିଥିଲେ ଜାଣିଥାନ୍ତ। ଏଠି ତ ଔଷଧ ଆସି ମାଗଣାରେ ପହଞ୍ଚି ଯାଉଛି ନା। ମୁଁ ଜାଣିଛି ତମେ ମୋ ଉପରେ ବିରକ୍ତ ହବ। ମୁଁ କହୁଛି ଔଷଧ ଖାଇଲେ ଭାଇ ସିନା ଭଲ ହେବେ ହେଲେ ଅପା ତାକୁ ମେଡିସିନଟା ନ ଦେଇ ନେଇକି ଅଳିଆ ଗଦାରେ ଫୋପାଡ଼ି ଦେଇଛନ୍ତି। ନାଇଁ ବୋମା ଅଳିଆ ଗଦାରେ ନାଇଁ ବୋମା ଔଷଧଟା ସେ ମନ ଧରା ଯୋଉ ଥାକରେ ରଖିଥିଲା ଔଷଧଟା ସେଠି ନଥିଲା ଦେଖ ଦେଖୁନ ଦେଖ ମାସକ ଯାକର ଔଷଧ ସେମିତି ଥୁଆ ହେଇଛି। ମୁଁ ମୋ ଆଖିଟା ପଡ଼ିଗଲା ବୋଲି ଦେଖିଲା ବେଳକୁ ଭାଇଙ୍କ ଔଷଧ କେତେ କହିଲ ଏତେ ରୋଜଗାର କରି କେତେ କଷ୍ଟରେ ରୋଜଗାରରେ ଟଙ୍କାଟେ ମଣିଷ ରୋଜଗାର କରୁଛି ଏ ମେଡିସିନ କେତେ କଷ୍ଟରେ ଆସୁଛି ଏମିତି ଯଦି ନଷ୍ଟ ହବ କାହା ଦେହ ସହିବ କହିଲ। ତମେ ଠିକ କହିଛ ବୋମା ହେଲେ ଧରା ଯୋଉ ଥାକରେ ରଖିଥିଲା ଖୋଜି ସେ ପାଇନି। ଠିକ ଅଛି ଅପା ମେଡିସିନଟା ଦାୟିତ୍ୱରେ ରଖିବ। ସେପାଳି ଠିକ ଅଛି ଭାଉଜ ଔଷଧଟା ଯତ୍ନରେ ରଖ ଆଉ ଡେଲି ମେଡିସିନ ଖାଇବାକୁ ଦିଅ। ଆଚ୍ଛା ମୋର ତ ଡ୍ୟୁଟି ଟାଇମ ହେଇଗଲାଣି ମୁଁ ଏବେ ଆସୁଛି। ହଁ ଆଉ ଗୋଟେ କଥା ମନେ ରଖ ମୁଁ ଡ୍ୟୁଟିରୁ ଆସିଲେ ଭାଇଙ୍କୁ ନେଇ ଡକ୍ଟର ମାନଙ୍କୁ ଦେଖେଇବାକୁ ଆସିବି। ହଉ ମୁଁ ଆସୁଛି ସେପାଳି ବାଏ ସେପାଳି ଏଇ ଆସିଲ ମେଡିସିନ ଟିକେ ଖାଇଦେବ। ଆରେ ଆସ ହଁ ଆସ। ହଁ ଦିଅ ବାଃ! କି ଚମତ୍କାର ଉପାୟ ବସିକି ଖାଇବାର ସହଜ ଉପାୟଟାକୁ ପୁରା ବାଛି ନେଇ ରୋଗ ହେଇଛି ବୋଲି ବାହାନା କରିଲେ କେହି କାମ କରିବାକୁ ପାଇବେନି। ସେଇଥିପାଇଁ ଔଷଧ ଖାଇବନି ଆଉ ଔଷଧ ନ ଖାଇଲେ ଦେହଟା ଖରାପ ହବ ଆଉ ଦେହ ଖରାପ ହେଇଗଲେ ଆଉ କାମ କରିବାକୁ ପଡ଼ିବନି। ବଢ଼ିଆ ବଢ଼ିଆ ତାପରେ ମୋ ସ୍ୱାମୀ ରୋଜଗାରକୁ ନେଇକି ଲୁଟିକି ଖାଇବ। ଏମିତି କଣ କହୁଛୁ? ଆରେ ଔଷଧଟା ଦେ। ଆରେ ଔଷଧ ଖାଇଲେ ତାଙ୍କ କାଶଟା ବଢ଼ିଯିବ। ଆରେ ଦେ ମନେ କର ତମ ପାଖରେ ଔଷଧ ଏବେ ନାହିଁ। ରୋଜଗାର କରିକି ଆଣ ତାପରେ ଯାଇକି ଔଷଧଟା କିଣିକି ଆଣିକି ଖାଇବ। ଚିନ୍ତାନି ତମ ମୁହଁକୁ ଲାଜ ନାହିଁ ବୋଲି ତମେ ଏଠିକି ପଡ଼ି ରହିଛ। ମୋ ସ୍ୱାମୀ ରୋଜଗାରରେ ଚଳୁଛ। କହୁଛ ବୋମା ତମେ ଯେମିତିଆ ରୋଗ ହେଲାଣି ତମକୁ ତମ ଭଳି ଆମକୁ ବି ଇନଫେକ୍ସନ ହେଇଯିବ। କି ରୋଗ ତମ ଭଳି ଆମକୁ ଇନଫେକ୍ସନ ହେଇଯିବ। ଏ ବୋହୁ ହ୍ୟାଲୋ ଔଷଧଟା ଟିକେ ଦେ। ତାଙ୍କ କାଶଟା ପୁରା ବଢ଼ିବାରେ ଲାଗିଛି। ମୁଁ ଯାହା କହୁଛି ଠିକ କହୁଛି। ଶୁଣ ତମ ମୁହଁକୁ ଟିକେ ଲାଜ ଲାଗୁନି ବୋଲି ତମେ ଏଠି ପଡ଼ି ରହିଛ। ମୋ ମତରେ ତମେ ଘର ଛାଡ଼ି ଚାଲିଯିବାଟା ବହୁତ ଭଲ। ଏ ବୋହୁ ଆମେ ଘର ଛାଡ଼ି ଯିବୁ କୁଆଡ଼େ? ତମେ କୁଆଡ଼େ ଯିବ କଣ କରିବ ସେ କଥା ମୁଁ ଜାଣିନି। ଏଠି ରହିକି କଣ ମୋ ସ୍ୱାମୀ ରୋଜଗାର ଚଳିବ? ନାହିଁ ବୋମା ନାହିଁ ମୁଁ ଏଇ ରୋଗ ଆଉ କାହାକୁ ଡେଇବାକୁ ଦେବିନି। କି ଆଉ ତମ ରୋଜଗାର ପଇସାରେ
ଔଷଧ ଖାଇବିନି। ରାସ୍ତା କଡ଼ରେ ବସି ଭିକ ମାଗିବୁ ପଛେ ତମ ରୋଜଗାରରେ ଆଉ ଔଷଧ ଖାଇବିନି। ଏ ଘରେ ଗୋଟାଏ ମୁହୂର୍ତ୍ତ ବି ରହିବିନି। ଧରା ଆଉ ଏଠି ଠିଆ ହେଲ କାହିଁକି ଧରା? ଯାଅ ଲୁଗା ଗଣ୍ଠୁଲିଟା ନେଇ ଆସ, ଆମେ ଏଠୁ ଚାଲିଯିବା। ଆମେ ଘର ଛାଡ଼ି ଯିବା କୁଆଡ଼େ? ତମେ ଟିକେ ଅପେକ୍ଷା କର, ମନଟା ଡ୍ୟୁଟିରୁ ଆସିଯାଉ। ଶୁଣ ଶୁଣ ଟିକୁ ମନୋଜ କଥା ଚିନ୍ତା କରିବା କିଛି ଦରକାର ନାହିଁ। ଫଟୋ ଉଠେଇବା ମୁଁ ତାକୁ ଆସିଲେ କହିଦେବି ମତେ କିଛି ନ ଜଣେ ତମ